କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ହେଉଛି ବିରଳ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ଏନ୍ତୁଡ଼ିଶାଳ। ପ୍ରତିବର୍ଷ ଗଭୀର ସମୁଦ୍ରରୁ ଶହ ଶହ ମାଇଲ ଅତିକ୍ରମ କରି ଲକ୍ଷାଧିକ କଇଁଛମାନେ ସମୂହ ଅଣ୍ଡାଦାନ ନିମନ୍ତେ ଆସିଥାନ୍ତି ଏହି ଅଞ୍ଚଳକୁ। ଏହି ସମୟ ମଧ୍ୟରେ ଉପକୂଳ ଅଞ୍ଚଳରେ ଅଧିକ ମାତ୍ରାରେ ମାଛ ଦେଖାଯାଉଥିବାରୁ ମାଛ ଧରା ଟ୍ରଲର ଗୁଡ଼ିକ ନିଷିଦ୍ଧାଞ୍ଚଳକୁ ବେଆଇନ ଭାବରେ ପ୍ରବେଶ କରି ମାଛ ଧରିଥାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ କଇଁଛମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଜାରି କରାଯାଇଥାଏ କଟକଣା। ନଭେମ୍ବର ମାସଠାରୁ ମେ ମାସ ଶେଷ ପର୍ଯ୍ୟନ୍ତ ଜାରି କରାଯାଇଥାଏ କଟକଣା। ଏହାକୁ ଦୃଷ୍ଟିରେ ରଖି ସରକାର ଧାମରା ନଦୀ ମୁହାଣ ନିକଟରୁ ଦେବୀ ନଦୀର ମୁହାଣ ପର୍ଯ୍ୟନ୍ତ 160 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳ ଏବଂ ସମୁଦ୍ର ଉପକୂଳରୁ 20 କିଲୋମିଟର ଭିତର ପର୍ଯ୍ୟନ୍ତ ପ୍ରତିବର୍ଷ କଟକଣା ଜାରି କରିଥାନ୍ତି। ମାତ୍ର ସମୁଦ୍ର ଭିତରେ ନିଷିଦ୍ଧାଞ୍ଚଳ ଘୋଷଣା ହୋଇଥିବା ସ୍ଥାନଗୁଡ଼ିକରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ସଠିକ୍ ସଂକେତ ଦିଆଯାଇନଥିବାରୁ ଅଜାଣତରେ ଧୀବରମାନେ ପ୍ରବେଶ କରୁଛନ୍ତି, ଆଉ ପେଟ୍ରୋଲିଂ କରୁଥିବା ସମୟରେ ବନ ବିଭାଗ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ ଦ୍ୱାରା ଟ୍ରଲରଗୁଡ଼ିକ ଧରାପଡ଼ି ଏବେ ବନ୍ଧା ପଡ଼ିଛନ୍ତି ଗହିରମଥା ରେଞ୍ଜ ଅଫିସରେ। ମାଲିକ ଆଇସେନି ଖାବାର କଷ୍ଟ, ଇଏ ଆଇସେନି, ମାଲିକ ଆଇସେନି, ଆଇସେନି, ଡ୍ରାଇଭର ଆଇସେନି, ପରିବାର ଦୁଃଖ କଷ୍ଟରେ ଚଳୁଛି। ମାଲିକ ବି ଆମ ମାଲିକର ଦୁଇଟା ବୋଟ ଏକା ସାଙ୍ଗରେ ଧରା ପଡିଲା, ଆଉ ମାଲିକ ବି ପଇସା ପଇସା ଦଉନି, ଆମେ ଘରକୁ ଯିବା ପାଇଁ ବି ପଇସା ପଇସା ପାଉନୁ। ଆମେ ସେଦିନ ମାଛ ଅକ୍ସନ ବାଲା ଆମକୁ 200 ଟଙ୍କା ଦଉଥିଲେ ମାଛ ଉଠଉଥିଲେ, ସେଇ ପଇସାରେ ଆମେ ଘରକୁ ଯାଇକି ଫେରି ଆସିଲୁ। ଅନ୍ୟ ପକ୍ଷରେ ଗତ ନଭେମ୍ବର ମାସ ପ୍ରଥମ ସପ୍ତାହରେ କିଛି ଧୀବରଙ୍କୁ ଗିରଫ କରାଯାଇଥିଲା, ଆଉ ସାଥୀ ଧୀବରମାନେ ବର୍ତ୍ତମାନ ଏମାନଙ୍କ ଅପେକ୍ଷାରେ। ପଇସା ପତ୍ର ପାଖରେ ନଥିବାରୁ ଏହି ଧୀବରମାନେ ଦିନେ ଖାଇଲେ ଆରୋଳି ଉପାସରେ ରହୁଛନ୍ତି। ଏପରି କ୍ଷେତ୍ରରେ ବଡ ବଡିଆ ଟ୍ରଲର ବାବୁମାନେ ଅଚିନ୍ତାରେ ଥିବାବେଳେ ଏଥିରେ ମାଛ ମାରୁଥିବା ଦିନ ମଜୁରିଆ ଖଟିଖିଆ ମତ୍ସ୍ୟଜୀବୀ ଏବେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ତ ଜାଣିପାରୁନୁ, ତାଙ୍କର ତ କୌଣସି ବାଉଣ୍ଡରୀ ବୟା ଫୟା କିଛି ଦେଇନି, ତେଣୁ ଆମ ଭୁଲ ଯଦିଓ ପଶି ଆସିଲୁ, ଆମକୁ ବାନ୍ଧି ନେଇ ଆସିଲେ, ଆଣିକିରି ଏଠି ଅଟକ କରି ରଖିଲେ, ଆମ ଷ୍ଟାଫଙ୍କୁ ସବୁ ଜେଲ୍ ନେଇଗଲେ, ଆମେ ଗରିବ ଲୋକ ଖାଇବାକୁ ପାଉନୁ, କିଛି କରୁନୁ, ବଡ଼ ହଇରାଣ। ମାଲିକ ବହୁତ ଦୂର, ତେଣୁ ଆସିବାକୁ ଆମ ଖାଦ୍ୟପେୟ ଦେବାକୁ ବଡ଼ ହଇରାଣ କରୁଛନ୍ତି। ଆଉ ଆମର ସାଙ୍କ୍ଚୁଆରୀ ପାଇଁ ଚଳିତ ବର୍ଷ 5ଟା ଟ୍ରଲର ଅଲରେଡ଼ି ଆମେ ସିଜ୍ କରିସାରିଛୁ। ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ମାଛ ଧରା ବନ୍ଦ ଅଛି ଆମର ସାଙ୍କ୍ଚୁଆରୀରେ। କଇଁଛମାନଙ୍କର ସେ ସମୟରେ ଆଗମନ ହୁଏ, ଗହିରମଥା କୋଷ୍ଟରେ ସେମାନେ ଅଣ୍ଡା ଦିଅନ୍ତି। କଇଁଛମାନଙ୍କ ସୁରକ୍ଷା ପାଇଁ ଏହି ଦିନଟା, ଏହି ସମୟଟା ଆମର ବନ୍ଦ କରାଯାଏ ମାଛ ଧରା। ତେବେ ଧୀବରମାନଙ୍କ ଏହି ସମସ୍ୟା ପ୍ରତି ବନ ବିଭାଗ କେତେ ଦୃଷ୍ଟି ଦେଉଛି ତାହା ଦେଖିବାକୁ ବାକି ରହିଲା। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ।